ଏଥର ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ଜାତୀୟ ପତାକା ଲୋକଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବ, ତେଣୁ ଏହି ତ୍ରିରଙ୍ଗା ପତାକା ତିଆରିରେ ବ୍ୟସ୍ତ ମହିଳା ସଂଘ। କିଏ କପଡ଼ା କାଟୁଛି ତ କିଏ ସିଲେଇରେ ବ୍ୟସ୍ତ ରହିଛି, ପୁଣି କିଏ ଦେଶର ସ୍ୱାଭିମାନକୁ ସାଇତି ରଖୁଛି। କେନ୍ଦ୍ରାପଡ଼ା ଜିଲ୍ଲାର VLF ଟେଲରିଂ ୟୁନିଟ୍ ଜାତୀୟ ପତାକା ତିଆରି କରିବା ଦାୟିତ୍ୱ ନେଇ ମହିଳାଙ୍କୁ ଆତ୍ମନିର୍ଭର ହେବାର ରାସ୍ତା ଦେଖାଇଛି। ଆମେ ଯେଉଁ ଜାତୀୟ ପତାକା ତିଆରି କରିକି ଯଥା ସମୟ ଭିତରେ ଆମେ ଦେବୁ, ପଞ୍ଚାୟତ ବ୍ଲକ ଆଉ ଜିଲ୍ଲା ସବୁଆଡ଼େ ଆମେ ଯୋଗାଇ ଦେଇପାରୁଛୁ ବୋଲି ଆମକୁ ବହୁତ ଧନ୍ୟବାଦ କରୁଛୁ। ଏ କେବେ ଆମେ ଜାତୀୟ ପତାକା ତିଆରି କରିପାରୁନଥିଲୁ, ଯାହା ହଉ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଯେଉଁ ବର୍ତ୍ତମାନ ଜାତୀୟ ପତାକା ତିଆରି କରୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ ଆମେ ଗୋଟେ ବଡ଼ କାମ କରିପାରୁଛୁ, ଆମେ ଯାହା କରୁ 8 ମାସ ହେଲାଣି ଆମେ ସେମିତି ଯେତିକି ଅଳ୍ପ ସ୍ୱଳ୍ପ ଯେତିକି ରୋଜଗାର କରୁ, କିନ୍ତୁ ଆମ ଏଇଠି ଯଗି ଆମେ ପଡ଼ିଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଗର୍ବ, ଯେତିକି ପଇସା ବି ଆମେ ଆସୁ କି ମୋଟେ ବି ନ ଆସୁ, କିନ୍ତୁ ଦେଶ ପାଇଁ ତ କିଛି କରିପାରିବ ଆଉ, ଏଇଟା ହିଁ ବଡ଼ ଗର୍ବ। ମିଶନ ଶକ୍ତି ସହଯୋଗରେ 30ରୁ ଅଧିକ SSC ମହିଳା ଜାତୀୟ ପତାକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। 60,000 ତ୍ରିରଙ୍ଗା ତିଆରି କରିବାକୁ ଅର୍ଡର ମିଳିଥିବା ବେଳେ ସମୟ ପୂର୍ବରୁ ସିଲେଇ ସମ୍ପୂର୍ଣ୍ଣ କରିବାକୁ ଉତ୍ପାଦକ ଗୋଷ୍ଠୀ ଉଦ୍ୟମ ଚଳାଇଛି। ଅନ୍ୟପଟେ ଜାତୀୟ ପତାକା ତିଆରିରେ ଆନନ୍ଦ ମିଳୁଛି ବୋଲି କହିଛନ୍ତି ମହିଳାମାନେ। ବେଶୀ ସରିଗଲାଣି, ଆଉ ଅଳ୍ପ କିଛି ରହିଯାଇଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ତା ପୂର୍ବରୁ 15 ଅଗଷ୍ଟ ପୂର୍ବରୁ କାମଟା କମ୍ପ୍ଲିଟ୍ କରି ଦେଇଦେବା ପାଇଁ। ଆମ ହାତ ତିଆରି ଜାତୀୟ ପତାକା ଘରେ ଘରେ ଉଡ଼ିପାରିବ, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା। କାଶ୍ମୀର ଠାରୁ କନ୍ୟାକୁମାରୀ, ସହର ଠାରୁ ପଲ୍ଲୀ, ସବୁଠି ଉଡ଼ିବ ତ୍ରିରଙ୍ଗା, ଏବଂ ଏହି ଗୁରୁଦାୟିତ୍ୱ ଦିଆଯାଇଛି ମିଶନ ଶକ୍ତିର ମହିଳାମାନଙ୍କୁ। କେନ୍ଦ୍ରାପଡ଼ାର ମିଶନ ଶକ୍ତିର ଏକାଧିକ ମହିଳା ତ୍ରିରଙ୍ଗା ପତାକା କାମରେ ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନା ଶ୍ରୀପଣ୍ଡା, ନନ୍ଦିଘୋଷ ଟିଭି।